ଆପଣମାନଙ୍କୁ ସ୍ୱାଗତ କରୁଛି ଦୁବାଣୀ ଟିଭିରୁ ମୁଁ ସୁମନ୍ତ। କେନ୍ଦୁଝର ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତରେ ଲାଗିଥିବା ଏବଂ ସୁନ୍ଦରଗଡ଼ ଜିଲ୍ଲାର ପାଟମୁଣ୍ଡା ପଞ୍ଚାୟତ ଅଞ୍ଚଳରୁ ବାହାରି ଆସିଥିବା ସୁନା ନଦୀ, ଯାହା କେନ୍ଦୁଝର ଜିଲ୍ଲାର ଅନେକ ଗ୍ରାମକୁ ସଂଯୋଗ କରି ସିଧାସଳଖ ଯାଇ ବୈତରଣୀରେ ମିଶିଛି ବା ନିମ୍ନ ହେଇଛି। ଯଦି ଆମେ କହିବା, ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକର ଓଳାଘାଟ ବା ସାନିନ୍ଦପୁରର ଅଞ୍ଚଳରେ ଥିବା ରୁଙ୍ଗଟା ସନ୍ସ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଯେଉଁ ଆଇରନ୍ ଆଣ୍ଡ ବକ୍ସାଇଟ୍ ଖଣିଟି ରହିଛି, ସେ ଖଣିର ଯେତେ ସବୁ ପାଣି ପାଇପ୍ ଯୋଗେ ଆଣିକି ନଦୀରେ ଛାଡ଼ି ଦିଆଯାଉଛି, ଯାହାଫଳରେ କି ଅପର ପାର୍ଶ୍ୱରେ ନଦୀଟି ସଫା ରହୁଛି ଏବଂ ତଳ ପାର୍ଶ୍ୱରେ ଯଦି ଆପଣମାନେ ଦେଖିବେ, କେତେ ମଇଳା, କେତେ ଲାଲି ପାଣି ଆପଣମାନେ ଦେଖିପାରୁଛନ୍ତି। ଏ ନେଇ ପ୍ରଶ୍ନ ଉଠୁଛି। ଆଜିକି ପ୍ରାୟ 5 ବର୍ଷରୁ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଣି ନଦୀରେ ପକାଯାଉଛି। ଯଦି ଏ ନଦୀରେ ପାଣି ପକାଯାଉଛି, ଯଦି ଆମେ କହିବା, ଯୋଡ଼ା ବ୍ଲକ ରହିଛି, ଚମ୍ପୁଆ ନିର୍ବାଚନ ମଣ୍ଡଳୀ ରହିଛି, ଏ ସମ୍ପର୍କରେ ଲୋକମାନେ ଏ ଯାଏଁ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ଯଦି ଆମେ କହିବା, କୋଇଡ଼ା ଅଞ୍ଚଳରୁ ଅନେକ ପ୍ରତିନିଧି ଭାଇମାନେ ଆସିକି ଏ ସମ୍ପର୍କରେ ଲୋକଲୋଚନକୁ ଆଣିବା ପାଇଁ ଖବର ଅନେକ ଥର ଖବର ପ୍ରସାରଣ କରିଛନ୍ତି, ଯାହାଫଳରେ ଅନେକ ଥର ଖବର ପ୍ରସାରଣ କରିବା ପରେ ମଧ୍ୟ ଏ ଯାଏଁ କୌଣସି ପଦକ୍ଷେପ ନେଇପାରୁନାହାନ୍ତି। ଏ ପ୍ରଶ୍ନକୁ ନେଇ, ଏ ପାଣିକୁ ନେଇ, ଏ ସମସ୍ୟାକୁ ନେଇ କିଏ ବା ପ୍ରଶ୍ନବାଚୀ ଉଠିବ? କିଏ ବା ସୁର ଉତ୍ତୋଳନ କରିବ? ଏ ନେଇ ପ୍ରଶ୍ନ ଉଠୁଛି। ନିଶ୍ଚିତ ଭାବରେ ଯଦି ଆମେ କହିବା, ପାଇପ୍ ଯୋଗେ ବଡ଼ ବଡ଼ ସ୍ଲରି ପାଇପ୍ ଯେମିତି ନିଆଯାଉଛି, ସେଭଳି ବଡ଼ ବଡ଼ ସ୍ଲରି ପାଇପ୍ ଭଳି ଏ ପାଣି ମଧ୍ୟ ପାଇପ୍ ଯୋଗେ ଆଣିକି ଛାଡ଼ି ଦିଆଯାଉଛି ଏବଂ ନଦୀରେ ଯାହା ମିଶିଯାଉଛି। ଯଦି ଆମେ କହିବା, ଏ ପାଣି କୋଇଡ଼ା ଅଞ୍ଚଳର ପାଟମୁଣ୍ଡା ଗ୍ରାମ ପଞ୍ଚାୟତର ଅଞ୍ଚଳରୁ ବାହାରି ସିଧାସଳଖ ଯାଇ କେନ୍ଦୁଝର ଜିଲ୍ଲାର ଯେଉଁ ଆମେ କହିବା ବୈତରଣୀ ନଦୀ ଯେଉଁ ରହିଛି, ସେ ବୈତରଣୀ ନଦୀରେ ଯାଇକି ମିଶିଛି ଏ ପାଣି। ଯଦି ଆମେ କହିବା, ସୁନ୍ଦରଗଡ଼ ଜିଲ୍ଲାର ଯଦି ଆମେ କହିବା, ମାଲଦା ଗ୍ରାମ ପଞ୍ଚାୟତ ରହିଛି, କଳମଙ୍ଗ ରହିଛି, ସେଇଭଳି ଅଳାଘାଟ ରହିଛି। ତିନୋଟି ଗାଁକୁ ସଂଯୋଗ କରିବା ପରେ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକର ଯଦି ଆମେ କହିବା, ଚରମାଲଦା, ବିଚାକୁଣ୍ଡି, କାଟେସାହି, ସେଇଭଳି କେ 13 ଏବଂ ଯୋଡ଼ା ଅଞ୍ଚଳର ଯେତିକି ରହୁଛି, କଣ୍ଡରା ଅଞ୍ଚଳର ରହୁଛି, ବିଲେଇପଦା ଅଞ୍ଚଳର ରହୁଛି, ଏଇଭଳି ଅନେକ ଗ୍ରାମକୁ ସଂଯୋଗ କରି ଯାଇକି ସିଧାସଳଖ ବୈତରଣୀରେ ଏ ପାଣି ମିଶୁଛି। ଯଦି ଆମେ କହିବା, ଏ ପାଣିକୁ ଦୀର୍ଘ 5 ବର୍ଷରୁ 7 ବର୍ଷରୁ ଉର୍ଦ୍ଧ୍ୱ ହେବ, ଏ ଯାଏଁ ଏହାକୁ କିଛି ପଦକ୍ଷେପ ନେଇପାରୁନାହିଁ। କାହିଁକି ଏତେ କଷ୍ଟ ଦେଉଛନ୍ତି ଅଞ୍ଚଳବାସୀଙ୍କୁ? କିଏ ଏହାର ସମାଧାନ କରିବ? ଏ ସମସ୍ୟାକୁ ନେଇ କିଏ ପ୍ରଶ୍ନବାଚୀ କରିବ? କିଏ ସୁର ଉତ୍ତୋଳନ କରିବ? ଅନେକ ଥର ଆସିକି, ଅନେକ ଥର ଆମର ସାମ୍ବାଦିକ ଭାଇମାନେ ମଧ୍ୟ ଆସିକି ଖବର ପ୍ରସାରଣ କରିଛନ୍ତି, ଏ ସମ୍ପର୍କରେ ଲୋକଲୋଚନକୁ ଆଣିଛନ୍ତି, କିନ୍ତୁ ଏଯାଏଁ ଏହାର ପଦକ୍ଷେପ ନେଇପାରୁନାହାନ୍ତି। ଯଦି ଆମେ କହିବା, ମୁଁ ଯଦି ଆପଣମାନଙ୍କୁ ଏ ଖବର ପ୍ରସାରଣ ଆପଣମାନଙ୍କୁ କରୁଛି, ଏହା ସତ, କିନ୍ତୁ ଯଦି ଭୁଲ ବା କହୁଥିବି, ଆପଣମାନଙ୍କ ସାମ୍ନାରେ ଜିପିଏସ୍ କ୍ୟାମେରା ମାଧ୍ୟମରେ ଆପଣମାନଙ୍କୁ ଫଟୋ ଆମେ ସୁଟ୍ କରିଛୁ। ଜିପିଏସ୍ ଯଦି ତ ଭୁଲ କହିବ ନାହିଁ। ତେଣୁ ଏ ସମ୍ପର୍କରେ କିଏ ଏହାକୁ ସମାଧାନ କରିବ, ଏ ନେଇ ପ୍ରଶ୍ନ ଉଠୁଛି। ବାରମ୍ବାର ଏହାକୁ ଖବର ପ୍ରସାରଣ କରିବା ପରେ ମଧ୍ୟ କେହି ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ଯଦି ଆମେ କହିବା, ଏ ପାଣିକୁ ଲୋକମାନେ ଅନେକ ବିଭିନ୍ନ ପର୍ବପର୍ବାଣୀ ଠାରୁ ଆରମ୍ଭ କରିକି ନିଜର ଭାତ ଯେଉଁ କହିବା ଆମେ, ଭାତ ବସାଇବା ପାଇଁ ମଧ୍ୟ ଏ ପାଣିକୁ ବ୍ୟବହାର କରୁଥିଲେ। କିନ୍ତୁ ଆଜି ଯେତେବେଳେ ଏ ମାଇନ୍ସ ଅଞ୍ଚଳ ବା ଖଣି ଅଞ୍ଚଳ, ଏ ଖଣି ଅଞ୍ଚଳରେ ଏତେ ଏତେ ମାତ୍ରାରେ ଆମ ଯେଉଁ ଗାଁ ଗ୍ରାମବାସୀମାନଙ୍କୁ ଏତେ ମାତ୍ରାରେ କଲବଲ କରିଦିଆଯାଉଛି ପାଣି ମାଧ୍ୟମରେ, ଏହାକୁ ନେଇ କିଏ ସୁର ଉତ୍ତୋଳନ କରିବ? ଏହାକୁ ନେଇ କିଏ ପ୍ରଶ୍ନବାଚୀ କରିବ? ଏହାକୁ ନେଇ କିଏ ସମାଧାନ କରିବ? ଏ ନେଇ ପ୍ରଶ୍ନ ଉଠୁଛି। ଯଦି ଆମେ କହିବା, ସୁନ୍ଦରଗଡ଼ ଜିଲ୍ଲାର ତିନୋଟି ଗାଁକୁ ଛାଡ଼ିଦେଲେ କେନ୍ଦୁଝର ଜିଲ୍ଲାର ପ୍ରତିଟି ଗାଁରେ ଏ ପାଣି ନେଇ ସଂଯୋଗ କରୁଥିବା ସଙ୍ଗେ ସଙ୍ଗେ ସିଧାସଳଖ ଯାଇ ବୈତରଣୀରେ ମିଶୁଛି। ଯଦି କେନ୍ଦୁଝର ଜିଲ୍ଲାର ଯେଉଁ କୋଣ ଅନୁକୋଣରେ ଗ୍ରାମବାସୀ ରହିଛି ବା ଯୋଡ଼ା ବ୍ଲକର ଅଧୀନରେ ଯେତିକି ବି ଗାଁ ରହୁଛି ବା ଯେତିକି ବି ଗ୍ରାମବାସୀ ରହୁଛନ୍ତି, ସମସ୍ତେ ଏ ପାଣିକୁ ନିର୍ଭର କରୁଛନ୍ତି। ଆଜି ନୁହେଁ, କାଲି ନୁହେଁ, ସିଧାସଳଖ ଯଦି ଆମେ କହିବା, ବର୍ଷ ବର୍ଷ ଧରି ଏହାକୁ ନିର୍ଭର କରିଛନ୍ତି। ଯଦି ଆମେ କହିବା ଏ ପାଣିକୁ ଯେଉଁମାନେ ବ୍ୟବହାର କରୁଛନ୍ତି, ଅନେକ ଥର ଆସିକି ଗ୍ରାମ ସଭାରେ ମଧ୍ୟ ଆଲୋଚନା କରିଛନ୍ତି, ଅନେକ ଥର ଲିଖିତ ଆକାରରେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ଆମକୁ ପାଣିରୁ ବଞ୍ଚିବା ପାଇଁ ଦିଅ। ଯେଉଁଭଳି ପାଣି ଆପଣମାନେ ଛାଡ଼ୁଛନ୍ତି, ଯେଉଁଭଳି ପାଣି ଯାଉଛି, ଯଦି ଆମେ କହିବା ଏ ପାଣିକୁ ହୁଏତ ଲୋକମାନଙ୍କର ଗାଧୁଆ ପଡ଼ୁ ଗାଧୁଆଠୁ ଆରମ୍ଭ କରିକି ଘରୋଇ ରୋଷେଇ ପର୍ଯ୍ୟନ୍ତ ବ୍ୟବହାର କରୁଛନ୍ତି। କିନ୍ତୁ ଯେଉଁ ବଡ଼ ବଡ଼ ବାବୁମାନେ ପାଠ ପଢ଼ିକି ଏତେ ବଡ଼ ବଡ଼ ଚାକିରି କରୁଛନ୍ତି, ବଡ଼ ବଡ଼ ଚାକିରି କରୁଛନ୍ତି, ତାଙ୍କୁ ଜଣାଅଛି ସ୍ୱଚ୍ଛତା କେତେ ମାତ୍ରାରେ ଆମ ପାଇଁ ଗୁରୁତ୍ୱ, ସ୍ୱଚ୍ଛତା ଆମ ପାଇଁ କେତେ ମାତ୍ରାରେ ଗୁରୁତ୍ୱ ଏବଂ ସ୍ୱଚ୍ଛତା ଆମେ କେମିତି କରିବା। ଏଇଠି ଆମେ ଜାଣିପାରୁଛେ ଯେ ବଡ଼ ବଡ଼ ବାବୁମାନଙ୍କର କିପରି ଭାବରେ ସ୍ୱଚ୍ଛତା ରହିଛି। ପାଣିକୁ ନେଇକି କଲବଲ କେମିତି ହେଉଛନ୍ତି ଲୋକମାନେ, ହନ୍ତସନ୍ତ ହେଉଛନ୍ତି କହିଲେ ଭୁଲ ହେବ ନାହିଁ। କିନ୍ତୁ ଆପଣମାନେ ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ବା ଏ ନ୍ୟୁଜ୍କୁ ଦେଖୁଛନ୍ତି, ଏ ଖବରକୁ ଦେଖୁଛନ୍ତି, ଆପଣମାନେ ମତାମତ ରଖିବେ ଏ ନେଇକି। ଆପଣଙ୍କର କ'ଣ ରହିଛି ମତାମତ? ଏହାକୁ କ'ଣ କଲେ ବା କେମିତି ଆକାରରେ ଏହାକୁ କଲେ ଏହାକୁ ସମାଧାନ ହେବ? ବାକି ଆପଣମାନଙ୍କର ଉତ୍ତର ରହିଲା। ଗୋଟିଏ ନିରାଟ ସତ କଥାଟି ଆପଣମାନଙ୍କ ପାଇଁ ମୁଁ କହିବା ପାଇଁ ଚାହିଁବି, ଜନ୍ମରୁ ମରଣ ଗୋଟିଏ କାରଣ, ଈଶ୍ୱରଙ୍କ ଦାନ ପାଣି ହିଁ ଜୀବନ। ଆମେ ଆଉ ଗୋଟିଏ କଥା କହିବା ପାଇଁ ଚାହିଁବୁ, ଯାହାକି ଏ ପାଣି ସମସ୍ୟାକୁ ନେଇକି ଯେଉଁ ସ୍ୱଚ୍ଛତା ରହିଛି, ସେଥିମଧ୍ୟରୁ ବଡ଼ ବଡ଼ ବାବୁମାନଙ୍କର ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛନ୍ତି, ସେଥିମଧ୍ୟରୁ ଏହା କେତେ ମାତ୍ରାରେ ଠିକ୍ ଆଉ କେତେ ମାତ୍ରାରେ ଭୁଲ, ତାହା ଆପଣମାନଙ୍କର ଅପେକ୍ଷାରେ, ଯାହା ଉତ୍ତର ଅପେକ୍ଷାରେ। ଆପଣମାନେ ନିଶ୍ଚିତ ଭାବରେ ମତାମତ ରଖିବେ, ଏ ସ୍ୱଚ୍ଛତା ପାଇଁ ପାଣିର କେତେ ମାତ୍ରାରେ ୟା ଠିକ୍, ଏହା ଭୁଲ। ଏବଂ ଯେଉଁ ଖଣି ଅଞ୍ଚଳରେ ବଡ଼ ବଡ଼ ବାବୁମାନଙ୍କୁ ବାହାର ଅଞ୍ଚଳରୁ ଆସି ଏଠାରେ ରହି ନିଜର ନିଜର ଗୋଟିଏ ଗୋଟିଏ ବୋରିଂ କରିଦେଇଛନ୍ତି, ନିଜ ନିଜ ପାଇଁ ସ୍ୱଚ୍ଛତା ରଖିଛନ୍ତି, ତାଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ପାଣି, ହୁଏତ ଗ୍ରାମବାସୀ ପାଇଁ ଏହା କାହିଁକି ଏତେ ବଡ଼ କଲବଲ? ଯଦି ଆମେ କହିବା ଏ ପାଣି ଉପର ମୁଣ୍ଡରେ ଠିକ୍ ରହୁଛି, କିନ୍ତୁ ତଳ ପାର୍ଶ୍ୱରେ ଏତେ ମାତ୍ରାରେ ଅଳିଆ ରହୁଛି, ଆବର୍ଜନା ରହୁଛି। ଯଦି ଆମେ କହିବା ମାଇନ୍ସର ଟୋଟାଲ୍ ଜିନିଷ, ଖଣିର ଯେତେ ବି ଜିନିଷ ରହୁଛି ଏପଟେ, ଯଦି ଆମେ କହିବା ମାଇ ଏଇ ଖଣିରୁ, ଏ ଖଣିର ଯେତେ ବି ପାଣି ରହୁଛି, ସବୁ ପାଣି ତକ ଆଣିକି ସୁନା ନଦୀରେ ଛାଡ଼ି ଦିଆଯାଉଛି। ଏ ନେଇ ଯୋଡ଼ା ଅଞ୍ଚଳର ବାସୀ ବା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବାସୀ ବା ଯାହା ଆପଣମାନଙ୍କୁ ଉତ୍ତର ଦେବେ, ତାହା ରହିଲା ଅପେକ୍ଷା। ଡକ୍ଟର ବାଦଲ ବାରିକ, ସମାଜସେବୀ ବାଦଲ ବାରିକ, ତାଙ୍କ ମୁହଁରୁ ଆମେ ଶୁଣିବା ନିଶ୍ଚିତ ଭାବରେ କ'ଣ ପ୍ରତିକ୍ରିୟା ରହିଛି, ଏ ପାଣି ସମ୍ପର୍କରେ କ'ଣ ପ୍ରତିକ୍ରିୟା ରହିଛି, ତାଙ୍କ ମୁହଁରୁ ଆମେ ନିଶ୍ଚିତ ଭାବରେ ଶୁଣିବା। ମୁଁ ଡକ୍ଟର ବାଦଲ ବାରିକ, ଯୁବ ସମାଜସେବୀ। ଯେଉଁ ସୁନା ନଦୀ ପ୍ରଦୂଷଣ ହେଉଛି, ଏତେ ଅଳିଆ ଆବର୍ଜନା ହେଉଛି, ତାକୁ ନେଇ ଆପଣ କ'ଣ? ଦେଖନ୍ତୁ ଆଜ୍ଞା, ଆଜି ସୁନାନାଳ ସୁନ୍ଦରଗଡ଼ର ପାଟମୁଣ୍ଡା ପଞ୍ଚାୟତରୁ ବାହାରି ଯେଉଁ କେଉଁଝର ବୈତରଣୀ ନଦୀରେ ଲୀନ ହେଉଛି, ରାସ୍ତାରେ ବିଭିନ୍ନ ଗାଁ, ସାହି ଏବଂ ଯୋଡ଼ା ଭଳି ସହର ମଧ୍ୟ ପଡ଼ୁଛି। ଏଥିରେ ବିଭିନ୍ନ ଲୋକ ପାଣି ପିଇବାଠୁ ନେଇକରି ଗାଧେଇବା ପର୍ଯ୍ୟନ୍ତ ଏବଂ ବିଭିନ୍ନ ପର୍ବପର୍ବାଣି ମଧ୍ୟ କରୁଛନ୍ତି ସେ ନଦୀରେ। ହେଲେ ଏ ଖଣି କମ୍ପାନୀ ମାନେ ଆଜି ଯେପରି ଭାବରେ ପ୍ରଦୂଷଣ କରୁଛନ୍ତି ଏ ସୁନା ନାଳକୁ, ନାହିଁ ନଥିବା ନିଜ ମଇଳା ପାଣି ଏବଂ ଦେଖିବେ ଡ୍ରେନ୍ ପାଣି ମଧ୍ୟ ଯାଇକି ପଡ଼ୁଛି ସୁନା ନାଳରେ, ଯାହାଫଳରେ ଗାଧେଇବା ବେଳେ ବିଭିନ୍ନ ରୋଗର ରୋଗାକ୍ରାନ୍ତ ହେଉଛନ୍ତି ଲୋକମାନେ ଏବଂ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି କେଉଁଝର ଯେଉଁ ଯୋଡ଼ା ସହର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ପଡ଼ୁଛି, ଆଜି ସେଠିକାର ନେତା ମନ୍ତ୍ରୀମାନେ ସମସ୍ତେ ଚୁପ୍ ହେଇକିରି ରହୁଛନ୍ତି ଏବଂ ପ୍ରଶାସନ ମଧ୍ୟ ଅଣଦେଖା କରୁଛି ସୁନା ନାଳକୁ, ତାହା ଯାହାଫଳରେ ସୁନା ନାଳ ଆଜି ବୁଡ଼ିବାକୁ ବସିବାକୁ ପଡ଼ିଲାଣି ଏବଂ ଲୀନ ହେଇଯିବାକୁ ପଡ଼ିଲାଣି। ଆପଣମାନେ ଦେଖୁଥିବେ, ଏ ବୈତରଣୀ ନଦୀରେ ମଧ୍ୟ ଯେଉଁ ପାଇପ୍ ଦ୍ୱାରା, ସରି, ପାଇପ୍ ଦ୍ୱାରା କମ୍ପାନୀ ମାନେ ବିଭିନ୍ନ ଖଣିକୁ ଏବଂ ବିଭିନ୍ନ ପ୍ଲାଣ୍ଟକୁ ପାଣି ଯୋଗାଇବା ପାଇଁ ନେଉଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ। ଆପଣମାନେ ଦେଖନ୍ତୁ, ପୂର୍ବରୁ ମୋହନ ବାବୁ ଯେତେବେଳେ ଆମର ବିଧାୟକ ଥିଲେ, ସେତେବେଳେ ପାଇପ୍ ପାଇଁ ବିରୋଧ କରୁଥିଲେ, ଏ ପାଣି କଥାରେ ବିରୋଧ କରୁଥିଲେ। ଏବେ ଯେବେଠାରୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେବେଠାରୁ ଆଉ ପାଟି ଚୁପ୍ କରିକିରି ବସୁଛନ୍ତି ଏବଂ ତା ବିରୋଧରେ ଏ ପାଣି ଏବଂ ପାଇପ୍ ଲାଇନ୍ ବିଷୟରେ ମୁହଁ ପଦୁଅଟିଏ ମଧ୍ୟ ଖୋଲୁନାହାନ୍ତି, ଯାହାଫଳରେ ଆଜି ଗାଡ଼ି ମାଲିକ, ହଜାର ହଜାର ଗାଡ଼ି ମାଲିକ ହଇରାଣ ହେବାକୁ ବସିଲେଣି ଏବଂ ପାଣି ଏ ସୁନାନାଳ ଏବଂ ବୈତରଣୀ ନଦୀ ଶୁଖିବାକୁ ବସିଲାଣି। ଏ ସମସ୍ତ ଦିଗରେ ଧ୍ୟାନ ଦେବା ଦରକାର। ଆମ ସମାଜସେବୀ ସଂଗଠନ ଏବଂ ବିଭିନ୍ନ ସଂଗଠନ ଅଛନ୍ତି, ସେମାନେ ଏ ତର୍ଜମା କରିବା ଦରକାର। ଏବଂ ଆମ ମଝିରେ ଆପଣମାନେ ଦେଖିଥିବେ, ବୈତରଣୀ ବଞ୍ଚାଅ ନାରା ଡାକିଥିଲେ, ବୈତରଣୀ ନଦୀରେ ବିଭିନ୍ନ ପ୍ରକାର ଆମର ବିରୋଧ କରିଥିଲେ କି ଆମ ପାଣି, ଆମ ମାଟି, ଆମ ଜମିନ। ଯେଉଁ କର୍ପୋରେଟର ମାନେ ଆଜି ବନ୍ଧା ରଖୁଛନ୍ତି, ତାହା ନ ହେବା ଦରକାର। ଆଉ ଆଜି ଆଦିବାସୀ, ଗରିବ, ଖଟିଖିଆ, ମେହନତି ମଣିଷ ଏ ସମାଜରେ ବଞ୍ଚିବା ପାଇଁ ବଞ୍ଚିବା ଦରକାର ଏବଂ ଏ ସରକାର ତା ବିଷୟରେ ଚିନ୍ତା କରିବା ଦରକାର ଏବଂ ଲୋକଙ୍କୁ ନ୍ୟାୟ କେମିତି ମିଳିବ ଏବଂ ସୁନା ନାଳକୁ କେମିତି ନ୍ୟାୟ ମିଳିବ, ସେ କଥା ଆଗ ଏଇ ଚମ୍ପୁଆ ନିର୍ବାଚନ ନେତାମାନେ ଦେଖିବା ଦରକାର।